ଥରେ ଏଇ ରାମ ମନ୍ଦିରରେ ରାମଚରିତ ମାନସର ପାଠ କରାଯାଉଥିଲା ଏବଂ ଯେହେତୁ କରୋନା ପରେ ଏହା ଦ୍ୱିତୀୟ ବର୍ଷ ରହିଛି ଏବଂ କୌଣସି ନିୟମ ନାହିଁ କି କଟକଣା ନାହିଁ ସେଥିପାଇଁ ଆପଣ ଦେଖିପାରୁଥିବେ ଭିଡ଼ର ମାତ୍ରା କେତେ ଅଧିକ ରହିଛି। ଆପଣଙ୍କୁ ଯଦି କହିବାକୁ ଚାହିଁବି ତେବେ ରାମ ମନ୍ଦିରର ପାଖାପାଖି ଅଧ କିଲୋମିଟର ଦୂରରୁ ରାସ୍ତାର ଉଭୟ ପାର୍ଶ୍ୱରେ ଲମ୍ବା ଲାଇନ୍ ରହିଛି, ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି, ସକାଳ ସମୟ ରହିଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦର୍ଶନ କରିକି ଯାଉଛନ୍ତି, ଯାହା ତାଙ୍କୁ ପୂଜା ଅର୍ଚ୍ଚନା କରିବା କଥା ତା ମଧ୍ୟ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ପାଖାପାଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ରାମ ମନ୍ଦିର ଭିତରେ। ଟ୍ରାଫିକ୍ର କିଛି ଅଧିକାରୀ ମଧ୍ୟ ମୁତୟନ ରହିଛନ୍ତି ଟ୍ରାଫିକ୍ ପୋଲିସ, କାରଣ ଭିଡ଼ ଯଥେଷ୍ଟ ବେଶୀ ରହିଛି। ମନ୍ଦିର ଭିତରର ଦୃଶ୍ୟ ଯଦି ଆପଣ ଦେଖିବେ ତେବେ 14 ଦିନ ଧରି ଯେଉଁ ରାମଚରିତ ମାନସ ପାଠ କରାଯାଉଥିଲା ସେଇ ରାମଚରିତ ମାନସ ପାଠର ଇଏ ବର୍ତ୍ତମାନ ଚାଲିଛି, କାରଣ ଆଜି ଦିନ ତମାମ ରାମନାମ ହିଁ ଜପ କରାଯିବ। ଯେଉଁ ମାନସ ପାଠ କରାଯାଉଥିଲା ସେ ମାନସ ପାଠର ଆଜି ହେଉଛି ଶେଷ ଦିନ ବା ଅନ୍ତିମ ଦିବସ, ଆଜି ଦିନରେ ହିଁ ଏହି ପାଠକୁ ସମ୍ପୂର୍ଣ୍ଣ କରାଯିବ। ତେଣୁ ସମ୍ପୂର୍ଣ୍ଣ ରୂପେ ଏଠି ଶ୍ରଦ୍ଧାଳୁମାନେ ସକାଳଠାରୁ ହିଁ ଅଛନ୍ତି। ଭୋର 5ଟାରୁ ଯଦି ମନ୍ଦିର ନୀତିକାନ୍ତି କଥା କହିବି ଦ୍ୱାର ଖୋଲାଯାଇ ଯାହା ପୂଜାପାଠ କରାଯିବା କଥା ସେହି ସମସ୍ତ କାର୍ଯ୍ୟ ପରେ ବର୍ତ୍ତମାନ ରାମନାମ ଜପ ଚାଲିଛି। ଆଉ କ'ଣ ବିଧି ବ୍ୟବସ୍ଥା ହୋଇଛି ସେ ନେଇ ଆଲୋଚନା କରିବି। ଆମ ସହିତ ଅଛନ୍ତି ମନ୍ଦିରର କର୍ମକର୍ତ୍ତା ରହିଛନ୍ତି, ଟ୍ରଷ୍ଟ ବୋର୍ଡର ସଦସ୍ୟ ରହିଛନ୍ତି। କ'ଣ କେମିତି ସୁରକ୍ଷା ବ୍ୟବସ୍ଥାକୁ ଆପଣମାନେ ଗୁରୁତ୍ୱ ଦେଇଛନ୍ତି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି ରାମନବମୀରେ? ଆଜି ପ୍ରାତଃ 7ଟା ସମୟରେ 5:30 ସମୟରେ ମଙ୍ଗଳ ଆଳତୀ ଦର୍ଶନ ହୋଇଛି। 7ଟା ବେଳେ ପ୍ରଭୁ ଶ୍ରୀରାମଙ୍କର ଶୃଙ୍ଗାର ଆଳତୀ ମଧ୍ୟ ସରିଯାଇଛି। ବର୍ତ୍ତମାନ 8ଟା ସମୟରୁ ଏହି ଶ୍ରୀରାମଚରିତ ମାନସ ପାଠ ଆଜି ସମାପନ ଦିବସ, ତେଣୁ ଏହି କାର୍ଯ୍ୟକ୍ରମ ଚାଲିଛି। ତାପରେ 10ଟା ସମୟରେ ହୋମ କାର୍ଯ୍ୟକ୍ରମ ଅଛି ଏବଂ 11ଟା ବେଳୁ ପହଡ଼ ପଡ଼ି 12ଟା ବେଳକୁ ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ଆଳତୀ ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି। ମନ୍ଦିର ପ୍ରାୟ 1:30 ପର୍ଯ୍ୟନ୍ତ ଖୋଲା ରହିବ ଦର୍ଶନ ପାଇଁ। ତାପରେ ପୁଣି 4ଟା ବେଳୁ ଠାକୁରଙ୍କ ଦର୍ଶନ ସମସ୍ତ ଭକ୍ତମାନେ ପାଇବେ। ସନ୍ଧ୍ୟାବେଳେ 7ଟା ବେଳେ ସନ୍ଧ୍ୟା ଆଳତୀ ଦର୍ଶନ ଅଛି ଏବଂ ଏଥିପାଇଁ ପୋଲିସ ବ୍ୟବସ୍ଥା ବି କରାଯାଇଛି, ଫୁଲ ସଜା ହୋଇଛି, ରାତିରେ ଲାଇଟ୍ ଡେକୋରେସନ୍ ବି ରହିଛି ଏବଂ ଭଜନ କାର୍ଯ୍ୟକ୍ରମ ମଧ୍ୟ ଭିତରେ ଚାଲିଛି। ରାମନବମୀର ଦୃଶ୍ୟ ଯେଉଁଟାକି ଭୁବନେଶ୍ୱର ରାମ ମନ୍ଦିର ପରିସରରେ ରହିଛି, ଯେଉଁ ରାମଚରିତ ମାନସ ପାଠ କରାଯାଉଥିଲା, ଆଜି କ'ଣ କହି ରଖିବାକୁ ଚାହିଁବି ଆଜି ଦିନ 12ଟା ପରଠାରୁ ଶ୍ରୀରାମଙ୍କର ଜନ୍ମୋତ୍ସବ ପାଳନ କରାଯିବ ଏହି ମନ୍ଦିରରେ। ସକାଳଠାରୁ ଶୃଙ୍ଗାର ଆଳତୀ କରାଯାଇଛି, ପୂଜାର୍ଚ୍ଚନା କରାଯାଇଛି ଏବଂ ତାପରେ ପରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯାହା ସୂଚନା ରହିଛି ଦିନ 1:30 ପର୍ଯ୍ୟନ୍ତ ମନ୍ଦିର ଦ୍ୱାରା ଆଜି ଖୋଲା ରହିବ ଶ୍ରଦ୍ଧାଳୁଙ୍କ ପାଇଁ, କାରଣ ଯେହେତୁ ଆଜି ରାମନବମୀ ରହିଛି ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାରେ ଏକତ୍ରିତ ହେବେ। ତେଣୁ ଦର୍ଶନ ଉଦ୍ଦେଶ୍ୟରେ ଦିନ 1:30 ପର୍ଯ୍ୟନ୍ତ ମନ୍ଦିର ଦ୍ୱାରା ଖୋଲା ରହିବ ଏବଂ ତାପରେ ପରେ ପୁଣି ପହଡ଼ ପରିବା ପରେ ସନ୍ଧ୍ୟା 4:30 ପରଠାରୁ ରାତି 11ଟା ପର୍ଯ୍ୟନ୍ତ ପୁଣି ଶ୍ରଦ୍ଧାଳୁମାନେ ଆସିପାରିବେ ଏବଂ ଦର୍ଶନ କରିପାରିବେ। ସୁରକ୍ଷା ବ୍ୟବସ୍ଥା କଥା ଆପଣଙ୍କୁ କହୁଥିଲି, 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ତା ସଙ୍ଗେ ସଙ୍ଗେ ଟ୍ରାଫିକ୍ର କର୍ମଚାରୀ ରହିଛନ୍ତି, ମହିଳା ଭଲେଣ୍ଟିୟର୍ସ ରହିଛନ୍ତି ଏବଂ ରାମ ମନ୍ଦିରର ବାହାରେ ସେଡ୍ କରାଯାଇଛି। ଯେହେତୁ ଖରା ହେବ କି ହୁଏତ କାଳବୈଶାଖୀ ପ୍ରଭାବରେ ଯଦି ବର୍ଷାର ବି ସମ୍ଭାବନା ରହେ ତେବେ ଶ୍ରଦ୍ଧାଳୁମାନେ କେମିତି ସେଠାରୁ ରକ୍ଷା ପାଇପାରିବେ ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।